ପରମିସନ ଯେହେତୁ ପ୍ରଶାସନ ଦେଇଛି ତେଣୁକରି ଫୁଟା ଯାଇଛି। ପ୍ରଶାସନ ଯେତେବେଳେ ପରମିସନ ଦେଲା ତା ପାଇଁ ଆମର ଫାୟାର ଷ୍ଟେସନର କର୍ମଚାରୀମାନେ ରହିନଥିଲେ, ଆମ୍ବୁଲାନ୍ସ ଷ୍ଟକ୍ ବି ନଥିଲା, ବୁଝିପାରୁଛନ୍ତି। ସେଥିପାଇଁ ପ୍ରଶାସନ ସେ ନିୟମ ପାଳନ କରାଯାଇନି, କିନ୍ତୁ ପ୍ରଶାସନକୁ ବି କୁହାଯାଇଥିବ ପ୍ରଶାସନ ଅନୁସାରେ ଏଠି ପାଳନ କରାଯାଇନାହିଁ। ଯଦି ପାଳନ କରାଯାଇଥାଏ ଏଭଳି ଦୁର୍ଘଟଣା ଘଟିନଥାନ୍ତା। ପ୍ରଶାସନ ହିଁ ଦାୟୀ, ପ୍ରଶାସନ ମାନେ ଉପସ୍ଥିତ ଏଠି ନଥିଲେ, କାହିଁକିନା ଫାୟାର ଷ୍ଟେସନର ଗାଡ଼ି ଥୁଆ ହୋଇନଥିଲା, ଏଠି କର୍ମଚାରୀମାନେ ନଥିଲେ, ଯେତିକି ଆବଶ୍ୟକ ପୋଲିସର ସହାୟତା ମିଳିନଥିଲା, ତେଣୁକରି ଗହଳି ଜାଗାରେ ବାଣ ଫୁଟା ହେଲା। ଯଦି ଯେତେବେଳେ ଯଦି ପ୍ରଶାସନ ଏଠି ଉପସ୍ଥିତ ଥାଆନ୍ତା କି ଜାଣିଥାନ୍ତା, ତାହେଲେ ଆମର ଏତେ ବାଣ ଫୁଟା ହୋଇପାରିନଥାନ୍ତା। ଏତେ ଆବାଜର ଯେଉଁ ଡେସିମିଲର ବାଣ କହୁଛନ୍ତି ଫୁଟିନଥାନ୍ତା, ତାକୁ ବନ୍ଦ କରାଇଥାନ୍ତା। ମଣିଷ କେତେ ସଚେତନ, ସମସ୍ତେ ଯଦି ସଚେତନ ହୋଇଯିବ ତ ଦୁନିଆ ଆଉ କିଛି ଇଏ ରହିବନି ନା। ସବୁ ଲୋକ କ'ଣ ବୁଝିପାରିବେ ସଚେତନ କ'ଣ କ'ଣ ନା, ମାହାଲଟା ହେଉଛି, ବାଣ ଫୁଟୁଛି, ପ୍ରଶାସନ ହେଉଛି ଦେଖିବା ପାଇଁ ତେବେ ଅଛି, କିନ୍ତୁ ସମସ୍ତେ କ'ଣ ବୁଝିପାରିବେ? ସମସ୍ତେ ତ ବୁଝିପାରିବେନି ନା, ସମସ୍ତେ ବୁଝିଗଲେ ଦୁନିଆ ବଦଳି ଯାଆନ୍ତା। ଏଇଟାକୁ ମାନେ ସବୁ ପ୍ରଶାସନ ହିଁ ଆଟେଣ୍ଡ ରହିକିନା ସବୁ ଯେତେବେଳେ ଆମେ ଅଧିକା ବାଣ ଫୁଟଉଛେ କି କ'ଣ କରୁଛେ ତାକୁ ବ୍ରେକ୍ କରାଯିବ, ମାନେ ପରମିସନ ଆଣି ପରମିସନ ଯାହା ଅଣାଯାଇଥିବ ସେହି ଅନୁସାରେ କାମ ହେଲେ ଏତେ କ୍ଷତି ହୋଇନଥାନ୍ତା, ଘଟିବନି।